ପ୍ରିୟ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଗକୁ ରଜ ଆସୁଛି, ସେଥିପାଇଁ ଆଜି ମୁଁ ରଜ ପାଇଁ ପ୍ରିପାରେସନରେ ପୋଡ଼ପିଠାଟି ବନାଉଛି। ରଜରେ ତ ସ୍ପେଶାଲ ହେଉଛି ପୋଡ଼ପିଠା। ଚାଲନ୍ତୁ ପୋଡ଼ପିଠା ବନେଇବା। ମୁଁ ବିରି ଚାଉଳରେ ପୋଡ଼ପିଠା ବନେଇବି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଆଉ କେତେ ଟେଷ୍ଟ ଦେଖାଯାଉଛି, ବହୁତ ହି ଭଲ ଲାଗିବ। ମୁଁ ଫୁଲ୍ ମେଜରମେଣ୍ଟ ସହ ଆପଣମାନଙ୍କୁ ଏବେ ପିଠାଟି ବନେଇବା ଶିଖେଇବି। ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବେ, ଦେଖିବେ କେତେ ସୁନ୍ଦର ପିଠାଟି ହେବ। ତାପରେ ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ଗିନା ନେଇଛି। ଆପଣମାନେ ଚାହିଁଲେ ଗ୍ଲାସ୍ ନେଇପାରିବେ, ମଗ୍ ନେଇ କପ୍ ନେଇପାରିବେ, ଯେକୌଣସି ଜିନିଷ ନେବେ। ସେଥିରେ ସମାନ ଦୁଇ କପ୍ ଚାଉଳରେ ଗୋଟେ କପ୍ ବିରି ଦେବେ। ମୁଁ ଦୁଇ ଗିନା ଚାଉଳରେ ଗୋଟେ ଗିନା ବିରି ଦେଇଛି। ତାକୁ ମୁଁ ପ୍ରଥମେ ତାକୁ ଭଲ ଭାବରେ ଧୋଇନେବି। ମେଜରମେଣ୍ଟ ଆପଣମାନଙ୍କର ଯେମିତି ଠିକ୍ ହେବ, ଯଦି ଆପଣମାନେ ଆଉ ଟିକିଏ ନରମ କରିବାକୁ ଚାହିଁବେ ତାହେଲେ ଅଧିକା ଆଉ ଟିକିଏ ବିରି ଦେଇପାରିବେ। ସେଥିପାଇଁ ମୁଁ ଭଲ ଭାବରେ ଆଗ ବିରି ଚାଉଳକୁ ଭଲ ଭାବରେ ଧୋଇଦେବି। ଧୋଇଦେଇ ତାକୁ ମୁଁ 5-7 ଘଣ୍ଟା ଖଣ୍ଡେ ବତୁରାଇ ଦେବି। ଦେଖନ୍ତୁ 5-7 ଘଣ୍ଟା ଏହିପରି ଭାବରେ ମୁଁ ତାକୁ ବତୁରାଇ ଦେଲି। ଯେତେବେଳେ ବିରି ଆମର ଫୁଲି ଆସିବ, 5-7 ଘଣ୍ଟା ହୋଇଗଲା, ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରଥମେ ମୁଁ 3-4 ମୁଠା ଚାଉଳକୁ ଦେଇଦେଲି, ତାପରେ ବିରି ମଧ୍ୟ ସେହିପରି 3-4 ମୁଠା ବିରି ମଧ୍ୟ ଦେଇଦେବି। ଦେଇ ତାକୁ ଅଳ୍ପ ଟିକେ ପାଣି ଦେଇ, ବ୍ୟାଟରଟା ଯେମିତି ଆମର ମୋଟା ହେବ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ପୁରା ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏହିପରି ଭାବରେ ପୁରା ଚିକ୍କଣ କରି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ତାକୁ ଏହିପରି ଭାବରେ ତାକୁ ଗୋଟେ ବେଲାକୁ କାଢ଼ି ଆଣିଲି। ଆପଣମାନେ ଟିକିଏ ବଡ଼ ବେଲା ନେବେ, ଯେଉଁଟା କାହିଁକିନା ଏଇଟା ଫୁଲିକି ତଳେ ପଡ଼ିଯିବ, ଟିକିଏ ସ୍ପେସ୍ ଥିବ, ଦେଖିକି ନେବେ। ତାପରେ ମୁଁ ଲୁଣ ଦେଇଦେଲି, ଲୁଣ ଦେଇ ଗୋଳେଇ ଦେଲି। ତାକୁ ବାହାରେ 5 ଘଣ୍ଟା ପାଇଁ ଛାଡ଼ିଦେବି। ଯେକୌଣସି ପିଠା ବନାନ୍ତୁ ବିରି ଚାଉଳରେ, ତାକୁ 5-7 ଘଣ୍ଟା ତାକୁ ବାହାରେ ରଖିଦେଲେ ପିଠାଟି ପିଠୁ ଯେତେବେଳେ ଫୁଲିଯିବ ଆପଣଙ୍କ ପିଠାଟା ସ୍ପଞ୍ଜି ହେବ ଆଉ ଭଲ ବି ହେବ। ସେଥିପାଇଁ 5-7 ଘଣ୍ଟା ବାହାରେ ରଖିଦେଲି। ଆପଣମାନେ ଯଦି ହେବ, ଯଦି ଶୀତ ଦିନରେ ଏଇଟା ବନେଇବେ ତାହେଲେ ପୁରା ରାତି ସାରା ରଖିଲେ ଚଳିବ। ଖରାଦିନେ ରଖିଲେ ପିଠୁଟା ଖଟା ହୋଇଯିବ, ସେଥିପାଇଁ 5 ଘଣ୍ଟା ରଖିଲେ ଭଲ ଯଥେଷ୍ଟ। ତାପରେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ପ୍ରଥମେ ବାଦାମ କିଛି ଭାଜିନେଲି। ନନ୍ଷ୍ଟିକ୍ ପ୍ୟାନ୍ରେ ଗୁଆ ଘିଅ ଦେଇ ମୁଁ ବନାଉଛି। ଗୁଆ ଘିଅ ଦେଲେ ପିଠାର ଟେଷ୍ଟ ବହୁତ ଭଲ ଆସିବ, ବାସ୍ନା ବି ବହୁତ ଭଲ ଆସିବ। ପିଠା ଯେତେବେଳେ ବସିଥିବ ତାପରେ ଘର ଦ୍ୱାର ପୁରା ମହକିବ ପିଠାଟା ବାସ୍ନାରେ, ସେଥିପାଇଁ ଗୁଆ ଘିଅଟା ଦେଲେ ବହୁତ ହି ଭଲ। ଦେଶୀ ଗୁଆ ଘିଅ ମୁଁ ଏଇଟା ଘରେ ବନେଇଛି ଏ ଘିଅଟା, ସେଥିପାଇଁ ଦେଖନ୍ତୁ ସେଇଥିରେ ମୁଁ ଆଗ କାଜୁ, କିସମିସ୍, ବାଦାମ ସବୁ ମୁଁ ଭାଜିନେଲି। ତାପରେ ସେଇ ନନ୍ଷ୍ଟିକ୍ ପ୍ୟାନ୍ରେ ମୁଁ ସେଥିରେ ମୁଁ ପୁର ବନେଇବି। ଦେଖନ୍ତୁ ମୁଁ ପୁର ପାଇଁ ଗୁଡ଼ ଦେଲି। ଗୁଡ଼ ଆମର ମୁଁ ଅଳ୍ପ ଦେଉଛି, ଆମ ଘରେ ମିଠା ଟିକିଏ କମ୍ ଖାଆନ୍ତି, ସେଥିପାଇଁ ମୁଁ ଅଳ୍ପ ଗୁଡ଼ ଦେଉଛି। ଆପଣମାନେ ଚାହିଁଲେ ଏଠି ଆଉ କିଛି ଗୁଡ଼ ଏଥିରେ ଆଡ଼୍ କରିପାରିବେ। ତାପରେ ଗୁଡ଼ ଯେତେବେଳେ ମେଲ୍ଟ ହୋଇଗଲା ମୁଁ ସେଥିରେ ଦେଖନ୍ତୁ ଏହିପରି ଭାବେ ମୁଁ ତା ଦେହରେ ନଡ଼ିଆ କୋରା ଦେଇଦେଲି। ନଡ଼ିଆ କୋରା ଗୋଟେ କପ୍ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ସେଥିରେ କିଛି ଗୁଜୁରାତି ଗୁଣ୍ଡ, ଅଦା ଛେଚା ମୁଁ ଦେଇଦେଉଛି। ଦେଖନ୍ତୁ ପିଠାଟି ଖାଇ ବହୁତ ହି ଟେଷ୍ଟ ଲାଗିବ। ରଜ ଆସୁଛି, ଆପଣମାନେ ନିହାତି ଥରେ ବନାନ୍ତୁ, ବନେଇ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଏଇଟା ଜଣାଇବେ। ଏଇଟା ବହୁତ ସହଜ ପିଠାଟେ, ବହୁତ ସହଜିଆ ପିଠାଟେ। ଆପଣମାନେ ଯନ୍ତିକି ପିଠା ବି କରିପାରିବେ, କିନ୍ତୁ ଏଇଟା ଏ ପିଠାଟା ବହୁତ ସହଜରେ ଆଉ ଅଳ୍ପ ସମୟରେ ମଧ୍ୟ ହୋଇଯିବ। ଦେଖନ୍ତୁ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି, ଗୁଜୁରାତି 2-3 ଗୁଣ୍ଡ କରିକି ଦେଇଦେଲି, ଗୋଲମରିଚ ଗୁଣ୍ଡ ଦେଲି ଆଉ ଅଦା ଦେଇଦେଲି। ସେତେବେଳେ ଭାଜି ହୋଇଆସିଲା, ସେଥିରେ ମୁଁ ଛେନା ଦେଉଛି, ଛେନା 250 ଗ୍ରାମ ସେଥିରେ ମୁଁ ଦେଇଦେଲି। ଆଉ ଛେନା ଦେଲେ ପିଠାଟା ଟିକିଏ ଟେଷ୍ଟ ଭଲ ଆସିବ, ଆଉ ଟିକିଏ ପିଠାଟା ଆମର ନରମ ମଧ୍ୟ ହେବ। ଆପଣମାନେ ଯଦି ଛେନା ନଥିବ ଆପଣମାନେ ପାଖରେ, ଆପଣମାନେ ଛେନା ନଦେଲେ ମଧ୍ୟ ଚଳିବ, କିନ୍ତୁ ଛେନା ଦେଇ ଏହିପରି ଭାବରେ ପୁରା ଯେତେବେଳେ ପାଣିଟା ଶୁଖି ଆସିବ ଆମର ପୁରଟା ପ୍ରସ୍ତୁତ ହୋଇଗଲା। ଏହିପରି ଭାବରେ ଦେଖନ୍ତୁ ଆମର ପୁରଟା ପ୍ରସ୍ତୁତ ହୋଇଗଲା। ଆପଣମାନେ ଆଉ ଟିକିଏ ଗୁଡ଼ ଦେଲେ ପୁରଟା ଅଧିକା ଟିକିଏ କଳା ଦେଖାଯିବ, ଏଇଟା ଅଧିକା ଟିକିଏ ଲାଲି ଦିଶିବ। ତାପରେ ଆମେ ଏପଟେ ବ୍ୟାଟରଟାକୁ ପ୍ରସ୍ତୁତ କରିବା। ମୁଁ କିଛି ବ୍ୟାଟରରେ ଗୁଡ଼ ଦେଇଦେଲି, ମୁଁ ଅଳ୍ପ ଗୁଡ଼ ଦେଉଛି, ଆପଣମାନେ ଚାହିଁଲେ ଆଉ ଟିକିଏ ମଧ୍ୟ ଗୁଡ଼ ଦେଇପାରିବେ। ଗୁଡ଼ ବଦଳରେ ଆପଣମାନେ ଯଦି ଚିନି ଦେବେ ସେଟା ବି ଚଳିବ, ଯାହାର ଯେଉଁଟା ପସନ୍ଦ, କିନ୍ତୁ ଗୁଡ଼ରେ ପକାଇଲେ ପିଠାଟା ଭଲ ଟେଷ୍ଟ ଆସେ। ତାପରେ
ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆ କିଛି ଛୋଟ ଛୋଟ କାଟି ସେଥିରେ ଦେଇଦେଲି। ଦେଖନ୍ତୁ ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇ ନେଲି। ପିଠାଟାକୁ ଆଉ ଟିକେ ଯଦି ଫୁଲେଇବାକୁ ଚାହୁଁଛନ୍ତି, ଟିକେ ସ୍ପଞ୍ଜି ଆଉ ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ବେକିଂ ସୋଡ଼ା ବି କିଛି ଦେଇପାରେ। ମୁଁ କିନ୍ତୁ ବେକିଂ ସୋଡ଼ା ଦେଉନାହିଁ। ତାପରେ ସେ ବାଦାମ ଯେଉଁ ରଖିଥିଲି, ସେ ବାଦାମକୁ ଟିକେ ଚୁନା କରିନେଲି, କ୍ରସ୍ କରିନେଲି, କାହିଁକି ସେଥିରେ ମୁଁ ଆଡ଼୍ କରିବି ବାଟର୍ରେ। ଏହିପରି ଭାବରେ ବାଦାମଟାକୁ ଛେଚି ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ ପିଠଉଟା ଆମର ପୁରାପୁରି ଭାବରେ ରେଡ଼ି ହୋଇଗଲା। ଏପରି ଭାବରେ ମୁଁ ତାକୁ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଲି। ପିଠା ଆମର ପିଠଉ ଆମର ରେଡ଼ି ହୋଇଗଲା। ତାପରେ ପ୍ରେସର୍ କୁକର୍ରେ ମୁଁ ବନେଇବି। ଆପଣମାନେ ଚାହିଁଲେ କଢ଼େଇରେ ମଧ୍ୟ ବନେଇ ପାରିବେ, କିଛି ଅସୁବିଧା ନାହିଁ। ପ୍ରେସର୍ କୁକର୍ରେ ବନେଇବା ପାଇଁ ପ୍ରେସର୍ଟାକୁ ମୁଁ ପ୍ରଥମେ ଗରମ କରିନେବି ଟିକେ। ଦେଖନ୍ତୁ ଏହିପରି ଭାବରେ ପ୍ରେସର୍ଟାକୁ ଟିକେ ଗରମ କରିନେଲି। ତାପରେ 4-5 ଚାମଚ ଗୁଆ ଘିଅ ଦେଇଦେଲି। ଆପଣମାନେ ଚାହିଁଲେ ଯେକୌଣସି ଘିଅ ଦେଇପାରନ୍ତି। ଏପରି ଭାବରେ ଗୁଆ ଘିଅ ଦେଇ ମୁଁ ତାକୁ ଟିକେ ଚାରିଆଡ଼େ ଗୋଳେଇ ନେଲି। ପିଠାଟା ଯେତେ ପର୍ଯ୍ୟନ୍ତ ଯିବ ଫୁଲି ଲାଗିବ, କାହିଁକିନା ତେଲଟା ଘିଅଟା ଲାଗିଲେ ପିଠାଟା ଛାଡ଼ିଯିବ ଭଲ ଭାବରେ। ସେଥିପାଇଁ ମୁଁ ଘିଅଟାକୁ ଚାରିଆଡ଼େ ଟିକେ ବୁଲେଇ ନେଲି। ତାପରେ ମୁଁ ସେଥିରେ ପିଠଉ ଦେଉଛି। ଦେଖନ୍ତୁ ଏହିପରି ଭାବରେ ମୁଁ ଅଳ୍ପ ଟିକେ ପିଠଉ ଦେଇ ତାପରେ ପୁର ଦେବି। ଦେଖନ୍ତୁ ଏ ପିଠାଟି ବନାନ୍ତୁ, ଖାଆନ୍ତୁ, କିପରି ଲାଗିଲା ମୋତେ ଆପଣ ମତାମତ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ଟିକେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସାଙ୍ଗରେ ସେୟାର୍ କରିନେବେ, ଆଉ ଆପଣଙ୍କ ତାପରେ ସବସ୍କ୍ରାଇବ୍ ବଟନ୍ ପାଖରେ ଆଉ ଗୋଟେ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ ଏହିପରି ଭାବରେ ମୁଁ ତାକୁ ପୁରଟା ଦେଇଦେଇ ଆଉ ଯେତେକ ବ୍ୟାଟର୍ ଥିଲା ତା ଉପରେ ମୁଁ ଦେଇଦେଉଛି। ଆପଣମାନେ ମୋ ଚ୍ୟାନେଲରେ ଆଗରୁ ଗୋଟେ ଅପଲୋଡ଼ ହୋଇଛି କ୍ଷୀର ପୋଡ଼ ପିଠା, ତାକୁ ମଧ୍ୟ ଚାହିଁଲେ ଆପଣମାନେ ଦେଖିପାରିବେ। ଆଗକୁ ମଧ୍ୟ ମୁଁ ଗୋଟେ ଜନ୍ତା ପୋଡ଼ ପିଠା ବନେଇବାକୁ ଯାଉଛି। ଏ ପୋଡ଼ ପିଠାଟି ଅତି ସହଜ, ସେଥିପାଇଁ ମୁଁ ଏବେ ବନେଇଦେଲି। ଆଉ କିଛି ଦିନ ଗଲେ ମୁଁ ଜନ୍ତା ପୋଡ଼ ପିଠା ମଧ୍ୟ ବନେଇବି ଆଉ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ ନିଶ୍ଚୟ। ଦେଖନ୍ତୁ ଏଇଟା ଥରେ ବନେଇ ଦେଖନ୍ତୁ, ଅତି ସହଜରେ ଆଉ ଅତି ସ୍ୱାଦିଷ୍ଟ ପିଠାଟେ ବନିଯିବ। ତାପରେ ସେଥିରେ ମୁଁ ସଜେଇ ଦେଲି କିଛି, ଯେତକ ସବୁ ପୁର ଥିଲା ଦେଇସାରିଲା ପରେ ସେଥିରେ ଗୋଟେ ନଡ଼ିଆ କିଛି ସ୍ଲାଇସ୍ କରି କାଟି ନେଇଥିଲି। ନଡ଼ିଆ, କାଜୁ, କିସମିସ୍ ସବୁ ଦେଇ ମୁଁ ତାକୁ ସଜେଇ ନେବି। ଏହିପରି ଭାବରେ ସଜେଇଲା ପରେ ତାକୁ ମୁଁ ପୁରା ଘଣ୍ଟାଟେ ପାଖାପାଖି ଲୋ ଫ୍ଲେମ୍ରେ ବସେଇଦେବି। ଆପଣ କେବେ ବି ହାଇ ଫ୍ଲେମ୍ ବଢ଼େଇବେନି, ସବୁବେଳେ ଲୋ ଫ୍ଲେମ୍ରେ ବସେଇବେ, କାହିଁକି ନା ପିଠାଟି ପୋଡ଼ିଯିବ। ଏବେ ଦେଖନ୍ତୁ ଏହିପରି ଭାବରେ ମୁଁ ସଜେଇଲା ପରେ ତାକୁ ଗୋଟେ ଘଣ୍ଟା ପାଇଁ ମୁଁ ତାକୁ ଏହିପରି ଭାବରେ ତାକୁ ମୁଁ ବନ୍ଦ କରିଦେବି ବିନା ହୁଇସିଲ୍ରେ। ହୁଇସିଲ୍ ଦିଆଯିବ ନାହିଁ, ଦେଖନ୍ତୁ। ତାପରେ ସଜେଇଲା ପରେ ବିନା ହୁଇସିଲ୍ରେ, ହୁଇସିଲ୍ ନଦେଇ ତାକୁ ମୁଁ ବସେଇଦେଲି ପୁରା ଗୋଟେ ଘଣ୍ଟା ପାଇଁ। ଗୋଟେ ଘଣ୍ଟା ଯେତେବେଳେ ହୋଇଗଲା, ମଝିରେ ମଝିରେ ବି ଦେଖୁଥିବେ କାଳେ ହୋଇଯାଇଥିବ, ତାପରେ 40-45 ମିନିଟ୍ ପରେ ମଝିରେ ମଝିରେ ଦେଖୁଥିବେ। ଦେଖନ୍ତୁ ଏହିପରି ଭାବରେ ଟୁଥପିକ୍ ପୁରେଇଲି, ଦେଖନ୍ତୁ କିଛି ବି ଟୁଥପିକ୍ରେ ଲାଗୁନି। ଆମର ପୋଡ଼ ପିଠାଟି ହୋଇଗଲା, ଯେତେବେଳେ ଥଣ୍ଡା ହୋଇଗଲା ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ ଆମର ଏହିପରି ଭାବରେ ରଜରେ ପୋଡ଼ ପିଠାଟି, ବିରି ଚାଉଳର ପୋଡ଼ ପିଠାଟି ପୁରାପୁରି ଭାବରେ ରେଡ଼ି। ଦେଖନ୍ତୁ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଆଉ ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗିବ, ଆଉ କେତେ ନରମ ହୋଇଛି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ରହିଲି, ନମସ୍କାର।